ଏଇ ତାମିଲନାଡ଼ୁରୁ ଓଡ଼ିଶା ଆମ ଗାଁକୁ ମୁଁ ଯାଇପାରିଲିନି ଏ ମକର ସଂକ୍ରାନ୍ତିରେ। ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। Pride, one love. For the times we cried, one love. Gotta stay alive. ଆଉ ଗୋଟେ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଯାହାକି ଜାଣିପାରୁଛ, ଆଜି ମକର ସଂକ୍ରାନ୍ତି ଆଉ ଆମ ଓଡ଼ିଶାରେ ହେଉଛି ଆଜି ଲାଷ୍ଟ, ଆଉ ତାମିଲନାଡ଼ୁର କହିଲେ ଆଜି ହେଉଛି ସେକେଣ୍ଡ ମକର ସଂକ୍ରାନ୍ତି। ଆଉ ତାମିଲରେ ଏଠି କୁହନ୍ତି ପଙ୍ଗଲ, ଯାହାକି ଆମେ ଓଡ଼ିଶାରେ ଯେମିତି ଆମେ ମକର ସଂକ୍ରାନ୍ତି କହୁ, କିନ୍ତୁ ଓଡ଼ିଶା ତାମିଲନାଡ଼ୁରେ ପଙ୍ଗଲ ବୋଲି କୁହନ୍ତି। ଆମ ଓଡ଼ିଶାରେ ହେଉଛି 14 ତାରିଖରୁ ମକର ଷ୍ଟାର୍ଟିଂ, ଆଉ ଏଇ ତାମିଲନାଡ଼ୁରେ ହେଉଛି 15, 15, 16, 15, 16, 17 ତାରିଖରେ ପଙ୍ଗଲ ମାନନ୍ତି ବା ମକର ସଂକ୍ରାନ୍ତି ମାନନ୍ତି। ଆଉ ଆମେ ତ ତାମିଲନାଡ଼ୁରେ ଥାଇକି ସେମିତି କିଛି ଏନ୍ଜୟ କରିପାରିଲୁନି ଯେ ଆମେ ଏନ୍ଜୟ କହିଲେ କ'ଣ, ମାନେ ଚିକେନ୍ ଚିକେନ୍ ଦୁଇ ତିନି ଜଣ ମିଶିକି ଆମେ ଆଣିଲୁ ଆଉ ରୋଷେଇ କରିକି ଆମେ ମିଶିକି ଖାଇଲୁ ସମସ୍ତେ। ଯେଉଁ ଭାଇ ଭଉଣୀ ବା ସାଙ୍ଗସାଥିମାନେ ଓଡ଼ିଶାରେ ଥାଇକି ଆଉ ମକର ସଂକ୍ରାନ୍ତିଟାକୁ କେମିତି ମାନିଲ, ଆମକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଆମେ ତ ତାମିଲନାଡ଼ୁରେ ତ ଆମେ ଖାଲି ଚିକେନ୍ ନେଇକି ଆସିଲୁ, ସେଇ ସେତିକିରେ ଆମେ ମକର ସଂକ୍ରାନ୍ତିଟାକୁ ଆମେ ମାନିଲୁ। ମକର ସଂକ୍ରାନ୍ତିର ଏତିକି ମୋର ଅପଡ଼େଟ୍ ଥିଲା। ଆଉ ଆମେ ତ ତାମିଲନାଡ଼ୁରେ ଅଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।